ବାଧାବିଘ୍ନ ସୁଧିଲେ କଣ ଏମିତି ଗୋଟେ ସ୍ମୃତି ଯୋଉଟାକି ଆମେ ଭୁଲି ପାରିନୁ ଏ ଯୁଗରେ? ଆକ୍ଚୁଆଲି ବହୁତ ଲୋକ ୟୁଟ୍ୟୁବକୁ ଆସନ୍ତି ପଇସା କମେଇବା ପାଇଁ, ବହୁତ ଲୋକ ଆସନ୍ତି ଏମିତି ଭ୍ୟୁ ପାଇଁ, ଏମିତି ପାଇଁ, ବଟ୍ ମତେ ସମ୍ମାନ କମେଇବାର ଥିଲା, ଯୋଉଟା ଆଜି ଆପଣ ଦେଖିପାରୁଥିବେ, ଆଜି ମତେ ସମ୍ମାନିତ କଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଁ କେବେ ଭାବିନଥିଲି, ଆଉ ମୋର ଯୋଉ ଅଡ଼ିଏନ୍ସଙ୍କର ଆଶୀର୍ବାଦ, ଆଉ ମତେ ଛୁଆବେଳୁ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ତ ମତେ ସମ୍ମାନ କମେଇବାର ଅଛି। ପଇସା ତ ଆମେ ଖରାପ ରାସ୍ତାରେ ବି କମେଇଦେବା, କିନ୍ତୁ ସମ୍ମାନ କମେଇବାଟା ବହୁତ କଷ୍ଟ। କେମିତି ଆରମ୍ଭ ହେଲା? ଘରେ ତ ନିହାତି ପାଟି କରିଥିବେ, ଏଥିରେ ପଇସା ଖର୍ଚ୍ଚ, କିଛି କେହି ଦେଖିବେନି, ଘରେ ତ ନିହାତି କହିଥିବେ। ନା, ଘରେ ପାଟି କରିବା କଥା ନୁହଁ। ଘର ଲୋକଙ୍କୁ ଆକ୍ଚୁଆଲି ଆମର ଜଣା ହିଁ ନାହିଁ ସୋସିଆଲ ମିଡ଼ିଆ କ'ଣ, ଇଣ୍ଟରନେଟ୍ କ'ଣ, ବାହାର କଣ୍ଟ୍ରି କ'ଣ, ସେଇଟା ଜାଣିନାହାନ୍ତି। ଯାହା ବି ମୁଁ କରିଛି ମୋ ନିଜ ଚିନ୍ତାରେ। ଆଉ ଘର ଲୋକ ପାଠ ପଢ଼ିବା ପାଇଁ କହୁଥିଲେ, କିନ୍ତୁ ମୁଁ ପାଠ ବି ପଢ଼ୁଥିଲି। କିନ୍ତୁ ଘର ଲୋକଙ୍କୁ କିଛି, ଯେତେବେଳେ ଗୋଟେ ଭଲ କାମ ଆପଣ କରନ୍ତି, ତ ସେତେବେଳେ ମୁଁ ସମସ୍ତଙ୍କୁ କହିବି, ଆପଣ ଥର କିଛି ଭଲ କରୁଛନ୍ତି ତ ଘର ଲୋକଙ୍କ କଥା କିଛି ଶୁଣିବା ଦରକାର ନାହିଁ। ଆପଣ ଜାଣିଛନ୍ତି ଭଲ କାମ କରୁଛନ୍ତି, ବାସ୍। ଆଜ୍ଞା। ତ ଏମିତି କଣ, ମାନେ ଯେତେବେଳେ ଆରମ୍ଭ କଲେ, ଆଜ୍ଞା, କୋଉଟା ଏମିତି ଆପଣଙ୍କୁ ପପୁଲାର କରୁଥିଲା ଯୋଉଟା କି ଆଜି ଆପଣ ଦେଶ ମେନ୍ ଜିନିଷ ହଉଛି ଆମର ଓଡ଼ିଶାର କଲଚରକୁ ନେଇକି ବାହାରେ ଦେଖେଇବା, ସାନ୍ତାଳୀ କଲଚରକୁ ନେଇକି ବାହାରେ ରିପ୍ରେଜେଣ୍ଟ କରିବା, ତା ସାଙ୍ଗରେ ଆମ ଭାଷା, ତା ସାଙ୍ଗରେ ବାହାର ଦୁନିଆ ବିଷୟରେ, ଯୋଉମାନେ ଆମର ଲୋକ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର କଲଚର ହେଲା ସେ ସବୁ ଜିନିଷକୁ ଦେଖେଇବା। ସେଥିପାଇଁ ମତେ ବହୁତ ପସନ୍ଦ କରନ୍ତି। ଆଉ ଗୋଟେ ବୋଧେ ମୋ ଭିତରେ ଗୋଟେ ତାଙ୍କର ପ୍ରତ୍ୟେକ ଫ୍ୟାମିଲିରେ ମତେ ଗୋଟେ ପୁଅ ଭଳିଆ ମାନନ୍ତି, ତ ଭଲ ଲାଗେ। ଏଇ ଯୋଉ କରିବା ଭିତରେ କେମିତି ଆସିଲା ଅଫର ଯେମିତି କି ବାହାରକୁ ଯିବା ପାଇଁ? ବର୍ତ୍ତମାନ କେତେ ଦେଶ ବୁଲି ସାରିଲେଣି ଆଉ କେମିତି ଗଲେ ବାହାରକୁ? ବାହାରକୁ ମୋର ତ ପ୍ରଥମେ ତ ମୋର ଇଥିଓପିଆ ଯାଇଥିଲି। ଏବେ ଯାଏଁ 35ଟା ପାଖାପାଖି ହେଲାଣି, 40ଟା କଣ୍ଟ୍ରି ହେଇଯିବ ରିଭିଜିଟ୍ ନେଇକି। ଯେମିତି ଆଫ୍ରିକାକୁ ବହୁତ ଥର ଯାଇଛି, ତ ସେମିତି ଅଛି। ଆଉ ଇଚ୍ଛା ନିଜେ ହିଁ ନିଜ ପଇସା ରଖିକି ଇଏ କରିକି ହିଁ ଯାଇଥିଲି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କରିଥିଲେ। ଏମିତି କଣ ଗୋଟେ ସ୍ମୃତି ଯୋଉଟା କି କେବେ ଜୀବନରେ ଭୁଲି ପାରିବେନି, ଯୋଉଟା କି ଏମିତି ଗୋଟେ ଘଟିଛି, ଆପଣ ଚାହୁଁଛନ୍ତି ଘଟିଛି, ଯୋଉଟା କି ଜୀବନରେ କେବେ ଭୁଲି ପାରିବେନି? ସେଇଟା ମୋ ମା ଯେତେବେଳେ ଡେଥ୍ କରିଥିଲେ ଆଉ ମୁଁ ଘରେ ନଥିଲି, ମୁଁ ବାଂଲାଦେଶରେ ଥିଲି। ସେଇଟା ମୋର ସବୁଠୁ ବଡ଼ ସ୍ମୃତି, ଯୋଉଟା କି ମୁଁ କେବେ ଭୁଲି ପାରିବିନି ମୋ ଲାଇଫ୍। ଗୋଟେ ଏମିତି ଇଚ୍ଛା ଥିବ ଯୋଉଟା କି ୟୁଟ୍ୟୁବରେ କରିବାକୁ ଚାହୁଁଥିବ କିନ୍ତୁ କରିପାରୁନଥିବେ, ପାଖକୁ ଯାଉଥିବେ କିନ୍ତୁ ଫେଲ୍ ହେଇଯାଉଥିବେ, ପୁରା ଆଶା ହେଇକି ରହିଯାଇଛି? ଆଶା ହେଇକି ରହିଯାଇଛି ତ ମୁଁ ଆଜ୍ ଏ ୟୁଟ୍ୟୁବ ପଇସାରେ ଘର ଦ୍ୱାର ବନେଇ ପାରୁନି, ଗାଡ଼ି ଗୋଟେ ନେଇ ପାରୁନି। ବଟ୍ ସମ୍ମାନ ବହୁତ ପାଇଛି, କିନ୍ତୁ ମୋର ଇଚ୍ଛା ଅଛି କି ୟୁଟ୍ୟୁବ ପଇସାରେ ମୁଁ ଗୋଟେ ଘର ଦ୍ୱାର ଏଇସବୁ ଜିନିଷ କରିବି। ଏମିତି ଗୋଟେ ବଡ଼ ସେଲିବ୍ରିଟି ହଉ କିମ୍ବା ବଡ଼ ଏମିତି ଜିନିଷ ଯୋଉଟା କି କରିବା ପାଇଁ ଚାହୁଁଥିବେ କିନ୍ତୁ କରିପାରୁନଥିବେ? ଆଜ୍ଞା, ମୁଁ ଅଲରେଡି ଓଡ଼ିଶାରେ ପ୍ରତ୍ୟେକଟି ଘରେ ଘରେ ପରିଚିତ। ମୋର ଖାଲି ଆଶୀର୍ବାଦ ଦରକାର ଓଡ଼ିଶା ଲୋକଙ୍କର, ପପୁଲାରିଟି ମୋର ବହୁତ ଅଛି। ଆଚ୍ଛା, ଲଭ ଭାଇ ଆଲବମ୍ କଲେଣି, ଏବେ କଣ ଆମେ ଆଶା କରିବା ଯେ ଫିଲ୍ମ ବି ଆସିବ ଲଭ ଭାଇ? ନା, ଫିଲ୍ମ ସେଇ ସବୁରେ ମୋର ଇଣ୍ଟରେଷ୍ଟ ନାହିଁ, ଆଉ ମୋର ଅଡିଏନ୍ସ ବି ମନା କରୁଛନ୍ତି। ଯଦି ସେମିତି କେବେ ହେଲା କି ଆମର ସୋସାଇଟିକୁ ନେଇକି କଣ ଗୋଟେ ହେଲା ୟା ମତେ ଭଲ ଲାଗିବ, ସେମିତି ମୁଁ ଏମିତି ଦେଖେଇ ହେବା ପାଇଁ ହିରୋ ହେବିନି। ଆଜ୍ଞା, thank you.